फ्रेंड्स वेलकम टू आवर चैनल एससी नोट्स। आमे हम प्रीवियस क्लास रे पुरातन प्रस्तर युग, नूतन प्रस्तर युग, ताम्र युग, लौह युग, वैदिक युग मध्यरु नूतन प्रस्तर युग, पुरातन प्रस्तर युग और वैदिक युग संपर्क रे आलोचना करथिले। आज आमे मध्य युग संपर्क रे आलोचना करिवा। भारत रे मुसलमान मानकर 550 वर्ष शासन को मध्य युग बोली कहा जाए। 712 ख्रीष्टाब्द रे मुसलमान माने प्रथम आक्रमणकारी रूपे आसीथिले। प्रथम शासक किए थिले जे मुसलमान जे प्रथम मुसलमान जे प्रथम आक्रमणकारी रूपे आसीथिले सी होचंती मोहम्मद बिन कासिम। सी आरब रु आसीथिले 1711 ख्रीष्टाब्द रे। तांको परे सेकेंड आसीथिले अलाउद्दीन, थर्ड ले आसीथिले मोहम्मद गजनी और फोर्थ रे आसीथिले मोहम्मद घोरी। एहिपरि भाव में धीरे धीरे भारत रे मुस्लिम शासन चलीथिला। तापरे कहूचे ଏହା ପୂର୍ବରୁ ମୁସଲମାନ ମାନେ ଗରମ ମସଲା, ହାତୀଦାନ୍ତ, ହୀରା, ମଣି ପ୍ରଭୃତି ଦ୍ରବ୍ୟର ବାଣିଜ୍ୟ କରିବା ପାଇଁ ଦକ୍ଷିଣ ଉପକୂଳକୁ ଆସିଥିଲେ ଓ ହିନ୍ଦୁ ରାଜାମାନଙ୍କ ଠାରୁ ଅନୁମତି ନେଇ ଇସଲାମ ଧର୍ମ ପ୍ରଚାର କରୁଥିଲେ। तापरे मोहम्मद घोरीଙ୍କ ଯେତେବେଳେ ବିଜୟ କଲେ ଦିଲ୍ଲୀରେ, ସେତେବେଳେ କ'ଣ ଦିଲ୍ଲୀରେ ମୁସଲମାନ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା ହେଲା। ତୁର୍କ ଆଉ ଆଫଗାନ ଶାସନର 1526 ଖ୍ରୀଷ୍ଟାବ୍ଦରେ ବାବର ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଓ ମୋଗଲମାନେ ହାରାହାରି 200 ବର୍ଷ ଭାରତକୁ ଶାସନ କରିଥିଲେ। ପ୍ରଥମେ ବାବରଙ୍କ ପରେ ତାଙ୍କ ପୁତ୍ର କିଏ ହୁମାୟୁନ, ତାପରେ ଆକବରଙ୍କ ପରେ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବଙ୍କ ପରେ ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। ତାପରେ ପ୍ରାଚୀନ ଯୁଗରୁ ଭାରତକୁ ଆସିଥିବା ଶକ, କୁଷାଣ, ହୁଣ ପ୍ରଭୃତି ବୈଦେଶିକ ଜାତିମାନେ ହିନ୍ଦୁମାନଙ୍କ ସହିତ ମିଶି ଯାଇଥିଲେ। ମାତ୍ର ତୁର୍କ ଓ ଆଫଗାନମାନେ ହିନ୍ଦୁମାନଙ୍କ ସହିତ ନ ମିଶି ଏକ ପୃଥକ୍ ସମ୍ପ୍ରଦାୟ ଭାବରେ ରହିଗଲେ। ଇସଲାମ ଧର୍ମ ଏକ ଆଦିମ ଧର୍ମ ନଥିଲା ଯାହାକୁ ସେମାନେ ତ୍ୟାଗ କରି ହିନ୍ଦୁ ଧର୍ମକୁ ଗ୍ରହଣ କରିନେଇଥାନ୍ତେ। ତ ସେମାନଙ୍କର ଧର୍ମନୀତି, ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ଜୀବନ ହିନ୍ଦୁମାନଙ୍କ ଠାରୁ ଭିନ୍ନ ଥିଲା ହେଲା। ଦିଲ୍ଲୀ ସୁଲତାନ ମାନେ ଭାରତରେ ଇସଲାମ ରାଜ୍ୟ ସ୍ଥାପନ କରିବାକୁ ପ୍ରୟାସ କରିଥିଲେ। ଶରିୟତର ନିୟମ ଅନୁଯାୟୀ ରାଜ୍ୟ ସେତେବେଳେ ଶାସିତ ହେଉଥିଲା। ଆଉ ଭାରତରେ ସେତେବେଳେ କ'ଣ ମୁସଲିମ ରାଜ୍ୟ ସ୍ଥାପନ କରିବାରେ ସେମାନଙ୍କର ପ୍ରୟାସ ଫଳପ୍ରଦ ହୋଇ ନଥିଲା ହେଲା। ତାପରେ ସେତେବେଳେ ସେମାନଙ୍କର ସାମାଜିକ ଜୀବନ କିପରି ଥିଲା? ତୁର୍କ ଓ ଆଫଗାନ ଶାସନ କାଳରେ ଶାସନ ପ୍ରଣାଳୀ ମୁଖ୍ୟତଃ ହିନ୍ଦୁ ବିରୋଧୀ ଥିଲା ହେଲା। ନିୟୁତ ହିନ୍ଦୁମାନଙ୍କର ସେତେବେଳେ ପ୍ରାଣହାନି ଘଟିଥିଲା। ତାପରେ ସେମାନେ ସେତେବେଳେ ସମୟରେ ନାରୀମାନଙ୍କର ସ୍ଥାନ କିପରି ଥିଲା? ମଧ୍ୟଯୁଗରେ ଲୋକମାନେ ଝିଅ ଜନ୍ମ କରିବାକୁ ଏତେ ଇଚ୍ଛା ପ୍ରକାଶ କରୁନଥିଲେ ଆଉ ହିନ୍ଦୁ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ହୋଇଥିଲା। ଆଉ ଝିଅମାନଙ୍କର ବିବାହ ବୟସ 7 ବର୍ଷ ହୋଇଥିଲା। ମାନେ 7 ବର୍ଷରେ ଝିଅମାନଙ୍କୁ ସେତେବେଳେ ବିବାହ ଦିଆଯାଉଥିଲା ଓ 11-12 ବର୍ଷରେ ଝିଅ ବିବାହ ଗହୀତ କାର୍ଯ୍ୟ ରୂପେ ବିବେଚନା କରାଯାଉଥିଲା। ତାପରେ ସେତେବେଳେ ନାରୀମାନଙ୍କର ମହତ୍ତ୍ୱ ଥିଲା ଯେ ସେମାନଙ୍କର ସତୀତ୍ୱ ରକ୍ଷା। ତେଣୁ ସେତେବେଳେ ନାରୀମାନେ ସତୀବ୍ରତ ଓ ଜହର ବ୍ରତ ପାଳନ କଲେ। ତାପରେ ଯେତେବେଳେ ମଧ୍ୟଯୁଗରେ ଦାସତ୍ୱ ପ୍ରଥା ମୁଣ୍ଡ ଟେକିଥିଲା। ତା ପୂର୍ବରୁ ଭାରତରେ ଦାସତ୍ୱ ପ୍ରଥା ଥିଲେ ମଧ୍ୟ ମୁସଲିମମାନଙ୍କର ଆଗମନ ପରେ ଏହା ବ୍ୟାପକ ହୋଇଥିଲା। ସେତେବେଳେ କେବଳ ବିଳାସ ଯୋଗୁଁ ନୁହେଁ, ପଦମର୍ଯ୍ୟାଦାର ଚିହ୍ନ ସ୍ୱରୂପ ଉଭୟ ପୁରୁଷ ଓ ନାରୀମାନଙ୍କୁ ଦାସଦାସୀ ରୂପେ ରଖାଯାଉଥିଲା। ମାନେ ଶାସକମାନେ ତାଙ୍କ ପାଖରେ ହଜାର ଦାସଦାସୀ ରଖିଥିଲେ। କେବଳ ଆଲାଉଦ୍ଦିନଙ୍କର 84,000 ଦାସ ଥିଲେ ବୋଲି ଜଣାଯାଏ। ମହମ୍ମଦ ବିନ୍ ତୁଗଲକ ଚୀନ ସମ୍ରାଟକୁ 100 ଦାସ ଏବଂ ଗାୟିକା ନର୍ତ୍ତକୀ ରୂପେ 100 ଦାସୀ ପ୍ରେରଣ କରିଥିଲେ। ସେତେବେଳେ କ'ଣ କରୁଥିଲେ ନା ଦାସଦାସୀମାନଙ୍କୁ ପ୍ରବଳ ରୂପରେ ନିର୍ଯାତିତ କରୁଥିଲେ ହେଲା। ଇଂରେଜ ଶାସନ ସମୟ ବା ଇଂରେଜ ରାଜତ୍ୱ ସମୟରେ ପରବର୍ତ୍ତୀ ବୈଦିକ ଯୁଗରେ ହିନ୍ଦୁ ସମାଜ ଜାତି ପ୍ରଥା ଦ୍ୱାରା ପରିଚାଳିତ ହେଉଥିଲା। କାଳକ୍ରମେ ଜାତି ପ୍ରଥା ସମାଜରେ ଏକ ମେରୁଦଣ୍ଡ ରୂପେ କାର୍ଯ୍ୟ କଲା।
ଆଉ ସେତେବେଳେ ଯୌଥ ପରିବାର ଓ ଆଶ୍ରମ ପ୍ରଥାର ଗୁରୁତ୍ୱଟି ବଢ଼ିଯାଇଥିଲା। ପିତା ଯୌଥ ପରିବାରର ମୁଖ୍ୟ ଭାବେ ବିବେଚିତ ହେଉଥିଲେ। ସେତେବେଳେ ମନୁଷ୍ୟ ଜୀବନକୁ 4 ଭାଗରେ ବିଭକ୍ତ କରାଯାଇଥିଲା, ଯଥା ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥ ଜୀବନ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଏହିପରି 4 ଭାଗରେ ବିଭକ୍ତ କରାଯାଇଥିଲା। ତାପରେ ସେତେବେଳେ ଇଂରେଜ ଶାସନ ସମୟରେ ଅନେକ କୁସଂସ୍କାର ଓ ପ୍ରଥାର ଉଚ୍ଛେଦ ହୋଇଥିଲା। ସେମାନଙ୍କ ମଧ୍ୟରୁ ଥିଲା ଶିଶୁ ହତ୍ୟା ଉଚ୍ଛେଦ। ଶିଶୁ ହତ୍ୟାକୁ ବନ୍ଦ କରିବା ପାଇଁ ସେତେବେଳେ ଇଂରେଜ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେ ଶିଶୁ ହତ୍ୟା ବନ୍ଦ କରିବା ଇଂରେଜ ସରକାରଙ୍କର ସବୁଠୁ ବଡ଼ ସାମାଜିକ ସଂସ୍କାର କାର୍ଯ୍ୟ ଥିଲା। ଏହି ପ୍ରଥା ଅନୁସାରେ ସମୁଦ୍ରକୁ ଲାଗିଥିବା ଗଙ୍ଗା ନଦୀ ମୁହାଣରେ ନବଜାତ ଶିଶୁକୁ ନିକ୍ଷେପ କରାଯାଉଥିଲା ହେଲା। ତାପରେ ଅନ୍ୟ ଏକ ପ୍ରଥା ହେଉଛି ସତୀ ପ୍ରଥାର ଉଚ୍ଛେଦ ହୋଇଥିଲା। ସତୀ ପ୍ରଥା ଉଚ୍ଛେଦରେ ଇଂରେଜ ସରକାର ଦ୍ୱିତୀୟ ବିଶିଷ୍ଟ ସାମାଜିକ ସଂସ୍କାର ଥିଲା। ଏହି ପ୍ରଥାର ଉଚ୍ଛେଦ ରାଜା ରାମମୋହନ ରାୟ ଏବଂ ତାଙ୍କର ସହକର୍ମୀମାନଙ୍କର ସହଯୋଗ ଓ ଉଦ୍ୟମ ଫଳରେ ସମ୍ଭବ ହୋଇଥିଲା। ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ଫଳରେ ଲର୍ଡ ବେଣ୍ଟିକ୍ଙ୍କ ଦ୍ୱାରା 1829 ମସିହାରେ କେତେ ମସିହା 1829 ମସିହାରେ ସତୀ ପ୍ରଥା ଉଚ୍ଛେଦ ହୋଇଥିଲା। ପରେ ରାଜା ରାମମୋହନ ରାୟ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ବହୁ ପତ୍ନୀ ଗ୍ରହଣ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାପରେ କେଶବ ଚନ୍ଦ୍ର ସେନଙ୍କ ପ୍ରଚେଷ୍ଟାରେ 1872 ମସିହାରେ କେତେ ମସିହା 1872 ମସିହାରେ ପ୍ରଣୀତ ଆକ୍ଟ ଅନୁସାରେ ବହୁ ପତ୍ନୀ ଗ୍ରହଣ ଓ ବାଲ୍ୟ ବିବାହକୁ ଆଇନ କାର୍ଯ୍ୟ ବୋଲି ଧରାଗଲା। ତାପରେ 1891 ମସିହାରେ ଦ ଏଜ୍ ଅଫ୍ କନସେଣ୍ଟ ଆକ୍ଟ 1891ରେ ପ୍ରଣୀତ ହୋଇଥିଲା। ତାପରେ 1921 ମସିହାରେ ବରୋଦା ସରକାର ବାଲ୍ୟ ବିବାହ ନିବାରଣ ଆଇନ ପ୍ରଣୟନ କରି ଝିଅମାନଙ୍କର ବିବାହ ବୟସ 12 ଓ ପୁଅମାନଙ୍କର ବିବାହ ବୟସ 16 ବର୍ଷ ଧାର୍ଯ୍ୟ କରିଥିଲେ। ଏହାପରେ 1930 ମସିହାରେ ବିଧାନସଭା ଦ୍ୱାରା ଆଇନ ପ୍ରଣୟନ କରାଯାଇ ପୁଅମାନଙ୍କ କ୍ଷେତ୍ରରେ 18 ବର୍ଷ ପୂର୍ବରୁ ଓ ଝିଅମାନଙ୍କ କ୍ଷେତ୍ରରେ 14 ବର୍ଷ ପୂର୍ବରୁ ବିଧାନସଭା ଦ୍ୱାରା ଆଇନ ପ୍ରଣୟନ କରାଯାଇ ବିବାହ କରାଇଲେ ଦଣ୍ଡ ଦେବାର ବ୍ୟବସ୍ଥା କରାଗଲା। ଏହିପରି ଭାବରେ ବାଲ୍ୟ ବିବାହ ଆଉ ବହୁ ପତ୍ନୀ ଗ୍ରହଣ ଓ ବାଲ୍ୟ ବିବାହ ପ୍ରଥା ସମାଜରୁ ଦୂରେଇ ଯାଇଥିଲା। ତାପରେ ବିଧବା ବିବାହ ଆଇନ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ହିନ୍ଦୁ ସମାଜରେ ବିଧବା ବିବାହ ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ମାତ୍ର ଏହି ଉଦ୍ୟମ ଫଳବତୀ ହୋଇନଥିଲା। ମାତ୍ର ପ୍ରସିଦ୍ଧ ଶିକ୍ଷାବିତ୍ ଓ ସଂସ୍କାରକ ବଙ୍ଗଳାର ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହକୁ ସମାଜରେ ପ୍ରଚଳନ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ସେ 1854 ମସିହାରେ ଏକ କ୍ଷୁଦ୍ର ପୁସ୍ତିକାରେ ହିନ୍ଦୁ ଶାସ୍ତ୍ରରେ କିପରି ବିଧବା ବିବାହକୁ ସ୍ୱୀକୃତି ଦିଆଯାଇଛି ତାହା ଦର୍ଶାଇଥିଲେ। ତାପରେ ସେତେବେଳେ ନାରୀ ଶିକ୍ଷା ଖ୍ରୀଷ୍ଟିଆନ ଧର୍ମଯାଜକ ଓ ଭାରତର ସଂସ୍କାରକମାନେ ନାରୀ ଶିକ୍ଷା ପାଇଁ ପ୍ରସାର ପାଇଁ ଗୁରୁତ୍ୱ ପ୍ରଦାନ କରିଥିଲେ ଓ ସିପାହୀ ବିଦ୍ରୋହ ପୂର୍ବରୁ ଝିଅ ପିଲାମାନଙ୍କ ପାଇଁ ବିଦ୍ୟାଳୟମାନଙ୍କ ଖୋଲାଯାଇଥିଲା। ଆଉ ଖ୍ରୀଷ୍ଟିଆନ ଧର୍ମଯାଜକମାନେ ଆର୍ଯ୍ୟ ସମାଜ ଓ ରାମକୃଷ୍ଣ ମିଶନ ସରକାର ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ପ୍ରଚେଷ୍ଟା ଫଳରେ ନାରୀ ଶିକ୍ଷା ପାଇଁ ନୂଆ ସବୁ ଦିଗଦର୍ଶନ ମିଳିଥିଲା। ତେଣୁ 1875 ମସିହାରେ ମାଡ୍ରାସ ମେଡ଼ିକାଲ କଲେଜରେ ଝିଅମାନଙ୍କର ନାମ ଲେଖା ପାଇଁ ସୁଯୋଗ ଦିଆଗଲା। 1916 ମସିହାରେ ଲେଡି ହାର୍ଡିନ୍ସ ମେଡ଼ିକାଲ କଲେଜ କେବଳ ଝିଅମାନଙ୍କର ଡାକ୍ତରୀ ପଢ଼ିବା ପାଇଁ ପ୍ରତିଷ୍ଠା କରାଯାଇଥିଲା। ତାପରେ 1917 ମସିହାରେ ଭାରତୀୟ ନାରୀ ସମିତି ସ୍ଥାପନ କରାଯାଇଥିଲା ଓ ନାରୀମାନଙ୍କର ଭୋଟ ଦେବା ଅଧିକାର ଆନ୍ଦୋଳନ ଫଳବତୀ ହୋଇଥିଲା। ତାପରେ 1935 ମସିହା କେତେ ମସିହା 1935 ମସିହାର ଆଇନ ଅନୁଯାୟୀ ନାରୀମାନଙ୍କର ଭୋଟ ଦେବାର ଅଧିକାରକୁ ସରଳୀକୃତ କରାଗଲା ଓ ସମ୍ବିଧାନ ଅନୁସାରେ ସେମାନେ ସମସ୍ତ ଅଧିକାର ଉପଭୋଗ କଲେ।
1916 ମସିହାରେ ପ୍ରଚଳିତ ଶ୍ରେଣୀ ପ୍ରଚାରକ ସମାଜ ଗଠନ କରାଯାଇଥିଲା ଓ 1843 ମସିହା ଆଇନ ଅନୁଯାୟୀ କ୍ରୀତଦାସ ସମ୍ପର୍କୀୟ ଯେକୌଣସି ସମସ୍ୟାକୁ ଅଦାଲତ ଗ୍ରହଣ ନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭାରତୀୟ ପିଙ୍ଗଳ କୋଡ୍ 1860 ଅନୁଯାୟୀ କ୍ରୀତଦାସ ରଖିବା ଓ ଭରଣ ପୋଷଣ କରିବା କାର୍ଯ୍ୟ ଫୌଜଦାରୀ ଅପରାଧ ରୂପେ ବିବେଚନା କରାଯାଇ। କୋହଳ ଜାତି ପ୍ରଥା ବ୍ୟବସ୍ଥା ବ୍ରିଟିଶ ଶାସନ ସମୟରେ ସମାଜରେ ପ୍ରଚଳିତ କଠୋର ଜାତି ପ୍ରଥା ଧୀରେ ଧୀରେ କୋହଳ ହୋଇଥିଲା। ଫଳରେ 1850 ମସିହାରେ ଜାତି ଅକ୍ଷମତା ଆଇନ ବା ଦ କାଷ୍ଟ ଡିଜାବିଲିଟି ରିମୁଭାଲ ଆକ୍ଟ 1850ରେ ପ୍ରଣୟନ କରାଯାଇଥିଲା। କେବେ ନା 1850 ମସିହାରେ ପ୍ରଣୟନ କରାଯାଇଥିଲା। ତାପରେ 1872 ମସିହାରେ ଏକ ଅତିରିକ୍ତ ଆଇନ ବ୍ୟବସ୍ଥା ଅସବର୍ଣ୍ଣ ବିବାହ ଓ ବିଭିନ୍ନ ଗୋଷ୍ଠୀ ଓ ଗୋଷ୍ଠୀ ମଧ୍ୟରେ ବିବାହ ବ୍ୟବସ୍ଥାକୁ ସହଜ ଆଉ ସରଳ କରିଦେଇଥିଲା। ତାପରେ ଆମେ ଡିସ୍କସ୍ କରିବା ଆଧୁନିକ ଯୁଗ ସମ୍ପର୍କରେ। ଆଧୁନିକ ଭାରତ କେବେ କହିବା ନା ଯେତେବେଳେ ପର୍ତ୍ତୁଗୀଜ ମାନେ ଭାରତକୁ ଆକ୍ରମଣ କରିଥିଲେ। କରିବା ପରଠାରୁ ଭାରତ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ ସମୟକୁ ଆମେ ସାଧାରଣତଃ ଆଧୁନିକ ଭାରତ ସମୟ କହିଥାଉ। ତାପରେ ପରିବର୍ତ୍ତନ ହେଉଛି ଜୀବନର ମାନଦଣ୍ଡ। ପ୍ରତ୍ୟେକ ସମାଜ ପରିବର୍ତ୍ତନୀୟ। ତାପରେ କହୁଛି ମୂଲ୍ୟବୋଧ, ଆଦର୍ଶ, ବିଶ୍ୱାସ, ଧାରଣା, ନୈତିକତା ଓ ପଥ ଓ ପରମ୍ପରା ଆଦି ସାଂସ୍କୃତିକ କାରକ ଅଟନ୍ତି। ସେହିପରି ଜାତି ବ୍ୟବସ୍ଥା, ଯୌଥ ପରିବାର, ବିଶ୍ୱାସ, ପ୍ରଥା ଓ ପରମ୍ପରା ଆଦି ସାମାଜିକ କାରକ ଅଟନ୍ତି। ତାପରେ ଯୌଥ ପରିବାର। ଆଧୁନିକ ଯୁଗରେ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି ଥିଲା। ସେତେବେଳେ ଯୌଥ ପରିବାର ଉଭୟ ଭାରତୀୟ ସମାଜ ଓ ହିନ୍ଦୁ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପଦ୍ଧତି ବା ଅନୁଷ୍ଠାନ ଥିଲା। ଆଉ ସାଧାରଣ ଭାବେ କହିଲେ ଯୌଥ ପରିବାର 3 ବା 4ର୍ଥ ବଂଶଧରମାନଙ୍କୁ ନେଇ ଗଠିତ ହୋଇଥାଏ। ହେଲା, ସେମାନେ କ'ଣ କରନ୍ତି ନା ଏକ ସହିତ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି ଆଉ ଗୋଟିଏ ଛାତ ତଳେ ବାସ କରିଥାନ୍ତି। ତାପରେ ଜାତି ବ୍ୟବସ୍ଥା। ଆଧୁନିକ ଯୁଗରେ ଜାତି ବ୍ୟବସ୍ଥା କିପରି ଥିଲା ନା ସେତେବେଳେ ଜାତି ବ୍ୟବସ୍ଥା ଭାରତୀୟ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅନୁଷ୍ଠାନ ଅଟେ। ପ୍ରତ୍ୟେକ ଭାରତୀୟ ନିଜକୁ ଏକ ଜାତି ବ୍ୟବସ୍ଥା ମଧ୍ୟରେ ଦେଖିଥାଏ। ତାପରେ ଏକ ଜଟିଳ ଓ କଠୋର ବ୍ୟବସ୍ଥା ଭାବରେ ଜାତି ମୁଖ୍ୟତଃ ଜନ୍ମ ଓ ବୃତ୍ତି ଉପରେ ସେତେବେଳେ ପର୍ଯ୍ୟବେସିତ ହୋଇଥିଲା। ନିଜ ନିଜ ବୃତ୍ତି ଅନୁସାରେ ସେମାନଙ୍କର ଜାତି ହୋଇଥିଲା। ବର୍ତ୍ତମାନ ଜାତି ବ୍ୟବସ୍ଥା ଏହାର କଠୋରତା ହରାଇବା ସହିତ ବିଭିନ୍ନ ପ୍ରକାର କାରକ ପ୍ରଭାବରେ ପରିବର୍ତ୍ତନ ଏବେ ଦେଖାଯାଉଛି। ମାତ୍ର ସେତେବେଳେ ଛୁଆଁ ଅଛୁଆଁ ଭେଦଭାବ ତୀବ୍ର ଭାବରେ ଥିଲା। ଆଉ ଜାତିଗତ ରୀତିନୀତି ଓ ଉତ୍ସବ ପାଳନର ଗୁରୁତ୍ୱ ସେତେବେଳେ ସମୟରେ ଯେତିକି ଥିଲା ବର୍ତ୍ତମାନ ତାହାର ଗୁରୁତ୍ୱ ହ୍ରାସ ପାଇଛି। ଆଉ ଜାତି ପଞ୍ଚାୟତର ପ୍ରଭାବ ଲୋପ ଧୀରେ ଧୀରେ ପାଉଛି ଓ ତା ସ୍ଥାନରେ କୋର୍ଟ କେସ୍ କଚେରୀର ଗୁରୁତ୍ୱ ବର୍ତ୍ତମାନ ବୃଦ୍ଧି ପାଇଛି। ତାପରେ ସେତେବେଳେ ସମୟର ବିବାହ ବ୍ୟବସ୍ଥା। ବିବାହ ଏକ ସାମାଜିକ ଅନୁଷ୍ଠାନ ଅଟେ। ଏହା ଭାରତରେ ବା ହିନ୍ଦୁ ସମାଜରେ ମୁଖ୍ୟତଃ ଏକ ଧାର୍ମିକ ସଂସ୍କାର ଭାବରେ ପରିଚିତ। ଧର୍ମ, ଅର୍ଥ ଓ କାମ ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। କ'ଣ ନା ଧର୍ମ, ଅର୍ଥ, କାମ ବିବାହର ଏକ ମୁଖ୍ୟ ଲକ୍ଷ୍ୟ ଅଟେ। କିନ୍ତୁ ସମ୍ପ୍ରତି ବିଭିନ୍ନ କାରକ ପ୍ରଭାବରେ ବିବାହ ଆଉ ଏକ ଧାର୍ମିକ ସଂସ୍କାର ହୋଇ ରହିନାହିଁ। ତାପରେ ସେତେବେଳେ ସମୟରେ ବା ଆଧୁନିକ ଯୁଗ ସମୟରେ ସାମାଜିକ ଜୀବନ କିପରି ଥିଲା? ଭାରତୀୟ ସମାଜରେ ପ୍ରଚଳିତ ପବିତ୍ର ଓ ଅପବିତ୍ର ଧାରା ଜାତିଭିତ୍ତିକ ନ ହୋଇ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଉପରେ ଆଧାରିତ ହୋଇଥିଲା। ତାପରେ ଏହା ଛଡ଼ା ପବିତ୍ରତା କୌଣସି ଜାତି ମଧ୍ୟରେ ସୀମିତ ରହିନାହିଁ। ବର୍ତ୍ତମାନ ଉଚ୍ଚ ଜାତିର ଲୋକେ ଏବେ ଯଦି କୌଣସି କୁଶ୍ଚିତ କାମ କଲେ ଘୃଣିତ ତଥା ନିନ୍ଦିତ ହେଉଛନ୍ତି। ଆହୁରି ମଧ୍ୟ ସାମାଜିକ ଓ ଧାର୍ମିକ ଉତ୍ସବ ଗୁଡ଼ିକରେ ଧର୍ମ ଭାବନା ଅପେକ୍ଷା ଏକତ୍ର ସହାବସ୍ଥାନ ଓ ଆଚାର ବ୍ୟବହାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତାପରେ ସଂସ୍କୃତିକରଣ। ପ୍ରଥମେ ଆମେ ଜାଣିବା ସଂସ୍କୃତିକରଣ କ'ଣ ନା ସଂସ୍କୃତିକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ନିମ୍ନ ଜାତିର ହିନ୍ଦୁ ବା ଜନଜାତି କିମ୍ବା ଅନ୍ୟ କୌଣସି
ସମୂହ ଏକ ଉଚ୍ଚ ବିଶେଷ ଦ୍ୱିଜ ଜାତି, ମାନେ ଦ୍ୱିଜ ମିନ୍ସ ବ୍ରାହ୍ମଣ, ତ ବ୍ରାହ୍ମଣ ଜାତି ସଦୃଶ ନିଜର ପ୍ରଥା, ଧାର୍ମିକ ବିଧି ଓ ବିଶ୍ୱାସ, ଆଦର୍ଶ ଏବଂ ଜୀବନ ରୀତିକୁ ପରିବର୍ତ୍ତନ କରିଥାନ୍ତି ହେଲା। ତାପରେ ହେଉଛି ପାଶ୍ଚାତ୍ୟକରଣ ବା ୱେଷ୍ଟର୍ଣ୍ଣାଇଜେସନ୍। ସେଟା କ'ଣ ନା, ପାଶ୍ଚାତ୍ୟକରଣ ହେଉଛି ଏକ ବାହ୍ୟ ସାମାଜିକ ଓ ସାଂସ୍କୃତିକ ପ୍ରକ୍ରିୟା ଯାହାକି ଭାରତୀୟ ସମାଜର ସାମାଜିକ ଓ ସାଂସ୍କୃତିକ ପଦ୍ଧତି ବା ପ୍ରକ୍ରିୟାରେ ଅନେକ ପରିବର୍ତ୍ତନ ଆଣିଛି। ଯେମିତି ପାଶ୍ଚାତ୍ୟକରଣ ପ୍ରଭାବରେ ବର୍ତ୍ତମାନ ଆମର ଅନେକ ପରମ୍ପରା ଓ ସଂସ୍କୃତିରେ ପରିବର୍ତ୍ତନ ଘଟିଛି। ଆମେ ନୂତନ ସଂସ୍କୃତିକୁ ଗ୍ରହଣ କରିଛନ୍ତି। ପରେ ଆମ ନିଜ ସଂସ୍କୃତି ଓ ଅନ୍ୟ ପାଶ୍ଚାତ୍ୟକରଣ ଦ୍ୱାରା ଆମେ ଏକ ନୂତନ ସଂସ୍କୃତି ଗ୍ରହଣ କରିଛୁ। ତାପରେ ହେଉଛି ପ୍ରାୟତଃ 16ଶ ଶତାବ୍ଦୀରୁ ଭାରତୀୟ ସମାଜ ପାଶ୍ଚାତ୍ୟ ଦେଶ ଯଥା ବ୍ରିଟିଶ, ଫ୍ରାନ୍ସ ସହଯୋଗରେ ଆସି ସେମାନଙ୍କର ସାମାଜିକ ଓ ସାଂସ୍କୃତିକ ପଦ୍ଧତି ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଛି। ତାପରେ ଆଧୁନିକ ଭାରତୀୟ ସମାଜର ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ ହେଲା। ଏହାଦ୍ୱାରା ପ୍ରଭାବିତ ହୋଇ ଆମେ ପାଶ୍ଚାତ୍ୟ ଜୀବନଶୈଳୀକୁ ବର୍ତ୍ତମାନ ଅନୁକରଣ କରିଚାଲିଛୁ। ଏହାଛଡ଼ା ପାଶ୍ଚାତ୍ୟକରଣ ଆମର ପ୍ରାଦ୍ୟୋଗିକ ଓ ବୈଜ୍ଞାନିକ କ୍ଷେତ୍ରକୁ ପ୍ରଭାବିତ କରି ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛି। ଆଜି ପାଶ୍ଚାତ୍ୟକରଣ ଦ୍ୱାରା ଭାରତ ତାର ଉନ୍ନତିର ଚରମ ସୀମାରେ ପହଞ୍ଚିବା ପାଇଁ ଯାଉଛି। ତାପରେ ହେଉଛି ଆଧୁନିକୀକରଣ ବା ମଡ଼ର୍ଣ୍ଣାଇଜେସନ୍। ଆଧୁନିକୀକରଣ ମୁଖ୍ୟତଃ ନୂତନ ଚିନ୍ତା, ଆଦର୍ଶ, ନୂତନ ଉଦ୍ୟୋଗ ଆଉ ନୂତନ ମାର୍ଗ ଆଦିକୁ ଦର୍ଶାଯାଇଥାଏ। ଭାରତୀୟ ସମାଜ ଆଧୁନିକୀକରଣ ମୁଖ୍ୟତଃ ବ୍ରିଟିଶ ଶାସନ ଯୋଗୁଁ ସମ୍ଭବ ହୋଇଛି। ଯଦି ବ୍ରିଟିଶ ମାନେ ଆସିନଥାନ୍ତେ ଭାରତକୁ, ତାହେଲେ ଆଧୁନିକୀକରଣ ହୁଏତ ସମ୍ଭବ ହୋଇପାରିନଥାନ୍ତା ହେଲା। ବ୍ରିଟିଶ ମାନଙ୍କ ଦ୍ୱାରା ଭାରତରେ ନୂତନ ଶିକ୍ଷା ପଦ୍ଧତି ବା ଇଂରେଜ ମାନେ ଆସିବା ଦ୍ୱାରା ଆମର କ'ଣ ଇଂରାଜୀ ଆମେ ଶିଖିପାରିଲେ। ତାପରେ ନୂତନ ଆଇନ ବ୍ୟବସ୍ଥା, ରାସ୍ତାଘାଟ, ଯୋଗାଯୋଗ ବ୍ୟବସ୍ଥା ଆଦିର ପ୍ରଚଳନ ଫଳରେ ଆଧୁନିକୀକରଣ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ତାପରେ ହେଉଛି ଗଣତାନ୍ତ୍ରିକରଣ ବା ଡେମୋକ୍ରାଟିଜେସନ୍। ତାପରେ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ ଭାରତୀୟ ସମାଜ ଓ ସାଂସ୍କୃତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛି। ଏହି ପ୍ରକ୍ରିୟା ଯୋଗୁଁ ଭାରତରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ସହିତ ସମାଜରେ ଅନେକ ପରିବର୍ତ୍ତନ ସମ୍ଭବ ହୋଇଛି। ତାପରେ ଧର୍ମ ନିରପେକ୍ଷତା ବା ସେକୁଲାରାଇଜେସନ୍। ଧର୍ମ ନିରପେକ୍ଷବାଦ ପ୍ରକ୍ରିୟା ମଧ୍ୟ ଭାରତର ଏକ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛି। ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଏକ ଘୋଷଣା କରାଯାଇଛି ହେଲା। ତାପରେ ଆମ ଦେଶରେ ପ୍ରଚଳିତ ସମସ୍ତ ଧର୍ମକୁ ସମାନ ସୁବିଧା ସୁଯୋଗ ଆମ ସମ୍ବିଧାନ ତରଫରୁ ମଧ୍ୟ ପ୍ରଦାନ କରାଯାଉଛି ଓ ଧର୍ମ ନିରପେକ୍ଷ ପ୍ରକ୍ରିୟା ଯୋଗୁଁ ଧାର୍ମିକ ସମ୍ପ୍ରଦାୟ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପାରୁଛି। ଆଉ ଲୋକମାନଙ୍କ ମନରୁ ସଂକୀର୍ଣ୍ଣ ପ୍ରାଦେଶିକ ମନୋବୃତ୍ତି ଦୂର ହୋଇପାରିଛି। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପାରସ୍ପରିକ ବୁଝାମଣା ଓ ସହୃଦୟତା ଧୀରେ ଧୀରେ ବୃଦ୍ଧି ପାଇଛି। ଧର୍ମ ନିରପେକ୍ଷତା ଯୋଗୁଁ ଭାରତୀୟ ସମାଜରେ ଜୀବନଶୈଳୀରେ ଯଥେଷ୍ଟ ପରିବର୍ତ୍ତନ ସଂଘଟିତ ହୋଇଛି ଆଉ ଜୀବନ ଧାରଣ ମାନରେ ଅନେକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଆମେ ପଢ଼ି ସାରିଲେ କ'ଣ ନା, ଆମେ ଭାରତର ଆଧୁନିକ ଯୁଗ ସମ୍ପର୍କରେ ପଢ଼ିଲେ। ଆମେ ଆମର ନେକ୍ସଟ କ୍ଲାସ୍ରେ ଭାରତର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆଲୋଚନା କରିବା।